ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲସେ ଅଛୁ, ଆଇ ହୋପ୍ ସମସ୍ତେ ବହୁତ ବଢ଼ିଆ ଥିବ। ତ ଏଇଟା ଥିଲା ସଣ୍ଡେ ଆଉଟିଂର ବ୍ଲଗ୍। ତ ଆମେ କାଣା ଯାଇଥିଲୁ କାଣା କଲୁ ଦେଖ। ତ ଆମେ ଏଇଟା ସିଲେକ୍ଟିଭିଟି ଆସିଥିଲୁ ଆଜି। ତ ଆମେ ତ ଅଛୁ ଏବେ ଗ୍ରାଉଣ୍ଡ ଫ୍ଲୋର୍ରେ, ବାହାରେ କାଣା କାଣା ଚାଲିଛେ ବୋଧେ ଗଲମା। ତ ଆଜିର ବ୍ଲଗ୍ରେ ଆମେ ସିଲେକ୍ଟିଭିଟି ଦେଖାବି ଆଉ କାଣା କାଣା କରୁଛୁ ଆମେ, କେନ୍ତା ଆଜି ବ୍ଲଗ୍ରେ ହିଁ ଥାଉନ୍ ଜାଣିବେ କାଣା କାଣା କରୁଛୁ ଆମେ କେନ୍ତା କେନ୍ତା। ଆଜିର ସଣ୍ଡେ ଇଭିନିଂ ଯାଉଛି ଯେ ତ ବ୍ଲଗ୍କେ କଣ୍ଟିନ୍ୟୁ କରୁ।
কন ঠিক আছে, কন ঠিক আছে, কন ঠিক আছে, ¿Por qué?